ନମସ୍କାର, କିଚେନ୍ କୁଇନ୍ ଉର୍ମିଳା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି ଅଣ୍ଡା ମଞ୍ଚୁରିଆନର ରେସିପି। ଏହି ମଞ୍ଚୁରିଆନ କେବଳ ବନେଇବା ସହଜ ନୁହେଁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବାହାରୁ ଦେଖିବାକୁ କ୍ରଞ୍ଚି, ଭିତରୁ ଟିକେ ସଫ୍ଟ ହୋଇଥାଏ। ଆଜିର ରେସିପି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ରେସିପିଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅଣ୍ଡା ମଞ୍ଚୁରିଆନ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏବେ ଚାଲନ୍ତୁ ଅଣ୍ଡା ମଞ୍ଚୁରିଆନ କିପରି ପ୍ରସ୍ତୁତ କରିବା। ଏଠି ମୁଁ 7ଟି ଅଣ୍ଡା ରଖିଛି। ତେଣୁ ଅଣ୍ଡାକୁ ପ୍ରଥମେ ଗୋଟି ଗୋଟି କରି ଫଟାଇ ନେବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ସାରିଲିଣି। ତାପରେ କଡ଼େଇ ଗରମ କରି ନେଇଥିଲି। ସେଥିରେ 1ରୁ 2 ଗ୍ଲାସ୍ ପାଣି ଗରମ ହେବାକୁ ଦେବା। ଭିତରେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଏଠି ମୁଁ ଷ୍ଟିଲ୍ ଟିଫିନ୍ ନେଇଛି। ସେଥିରେ ତେଲ ଦେଇ ତାକୁ ଗ୍ରୀସ୍ କରିଦେବା। ତେଲ ଲଗେଇ ସାରିବା ପରେ ଅଣ୍ଡା ଗୋଳଣିକୁ ତା ଭିତରେ ଢାଳି ନେବା। ଏଠାରେ ଯେଉଁ ପାଣି ଗରମ କରିଥିଲେ, ଅଣ୍ଡାକୁ ସେଇ ଭିତରେ ରଖି ଷ୍ଟିମ୍ ହେବାକୁ ଛାଡ଼ିଦେବା। ଏବେ ତାକୁ ଗ୍ୟାସର ଫ୍ଲେମ୍ ସ୍ଲୋ ରଖି 10 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଏଠି ଦେଖନ୍ତୁ, ଅଣ୍ଡା କିପରି ଫୁଲି ଯାଇଛି ଓ ଏହା ପରେ ଦବି ଯାଇଥାଏ। ଏଠି ଆମର ଅଣ୍ଡା ସିଝିଗଲାଣି। ଗ୍ୟାସକୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଦେବା। ଅଣ୍ଡାକୁ ଛାଣିବା ପାଇଁ ତାର ଗୋଟେ କୋଟିଂ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ହାଫ୍ କପ୍ ମଇଦା ନେବା। ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ବର୍ତ୍ତମାନ ଆମେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେବା। ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଏବେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇ ନେବା। ଦେଖନ୍ତୁ, ଆମର ଗୋଳଣି ଏବେ ଭଲ ଭାବେ ରେଡ଼ି ହେଇଗଲା। ଏଠି ଗୋଟେ ଛୋଟ ବାଉଲରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। ଏବେ ତାର ଗୋଟେ ଗୋଳଣି ପ୍ରସ୍ତୁତ କରିନେବା, ଯାହାଫଳରେ କି ମଞ୍ଚୁରିଆନ ତିଆରି ପାଇଁ ବହୁତ ସାହାଯ୍ୟ କରିବ। ତାକୁ ଏବେ ଗୋଟେ ସାଇଡ଼ରେ ରଖିନେବା। ଅଣ୍ଡା ଏଠି ଥଣ୍ଡା ହେଇସାରିଲାଣି। ଏବେ ତାକୁ କାଢ଼ି ନେବା। ତାକୁ ଆମେ ଉପରୁ ଟ୍ୟାପ୍ କରିନେବା, ଯାହାଫଳରେ କି ଶୀଘ୍ର ବାହାରି ଯାଇଥାଏ। ଏବେ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ସାଇଜରେ କାଟି ନେଇଛି। ତେଲ କଡ଼େଇ ହାଇ ଫ୍ଲେମ୍ରେ ରଖି ବସେଇ ନେଇଥିଲି। ଅଣ୍ଡା ଗୁଡ଼ିକୁ ଏବେ ଛାଣି ନେବା। ତାକୁ ଗୋଟେ ଗୋଟେ କରି ଅଣ୍ଡାକୁ ପକାଇ ନେବା। ଏହିପରି ଭାବେ ପକାଇ ଚାରିପଟୁ ଲେଉଟା ଲେଉଟି କରି ଗୋଲ୍ଡେନ୍ କଲର୍ ହେଲା। ଏହା ଦେଖିବାକୁ ଅତି ସୁନ୍ଦର ଓ କ୍ରିସ୍ପି ହୋଇଯାଇଥାଏ। ତାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଚାଲନ୍ତୁ ମଞ୍ଚୁରିଆନ୍ ବନେଇବା। କଡ଼େଇରେ 3 ଚାମଚ ତେଲ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ କ୍ୟାପ୍ସିକମ୍କୁ ପ୍ରଥମେ ପକାଇ ନେଉଛି। ତାପରେ ଅଦା, କଞ୍ଚା ଲଙ୍କା ଓ ରସୁଣକୁ ପକାଇ ନେଉଛି। ଏହାକୁ ଭଲ ଭାବେ ଗୋଳାଇ ନେବା ଓ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗରୁ ଅଣ୍ଡାରେ ଲୁଣ ପକାଇଥିଲେ, ପୁଣି ସୋୟା ସସ୍ରେ ପକାଇବା। ବର୍ତ୍ତମାନ ଆମେ ସସ୍ ପକାଇ ନେବା। 2 ଟି ସ୍ପୁନ୍ ଟମାଟୋ ସସ୍ ପକାଇ ନେବା। 1 ଚାମଚ ଆମେ ସୋୟା ସସ୍ ପକାଇବା। ଏବେ ୟାକୁ ଭଲ ଭାବେ ଭାଜି ନେବା। ଭଲ ଭାବେ ଭାଜି ହେଇଗଲାଣି। ଏଠାରେ କର୍ଣ୍ଣଫ୍ଲୋର ଗୋଳଣିକୁ ଭଲ ଭାବେ ଘାଣ୍ଟି ପକାଇ ନେବା। ଏହା ତଳେ ବସି ଯାଇଥାଏ। ଆଉ ସେଥିରେ ହାଫ୍ କପ୍ ପାଣି ଦେଇ ଗୋଳାଇ ନେବା। ନଦେଲେ ସେଗୁଡ଼ିକ ମୋଟା ହେଇଯିବ। ଏବେ ଛାଣି ରଖିଥିବା ଅଣ୍ଡାକୁ ପକାଇ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଭଲରେ ଗୋଳାଇ ନେବା। ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇ ନେବା ଓ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବେ। ଏହାକୁ ନିଶ୍ଚୟ ଆଜି ହିଁ ବନେଇବେ। ରହୁଛି, ଧନ୍ୟବାଦ।